नमस्ते। आमर आलोचना चलिथिला महापात्र नीलमणि साहूंकर क्षुद्र गल्प अंध रातिर सूर्य। गल्पर कथानक प्रसंगरे आमे आलोचना करूथवा बेले कथावस्तु जेउ पर्याय पर्यंत पहुंचीथिला ताहा हेउछि एक बात्या विक्षुब्ध पृथ्वीरे जो अघटन घटी जाइछि ताहा हेउछि सीतासागर बंधर हिडरे थिबा बड़ बड़ गछ भांगी जाइछि एवं लक्ष लक्ष बिजुड़ी लक्ष लक्ष बादुड़ी से गछरे जो आश्रा नहीं वर्ष वर्ष धरी से माने मृताहत अवस्था रे पड़िछंती एवं सेई मुहूर्त रे लोकमानंकर खाद्यर पिपासा जिहा लालसा तांकर आवश्यकता से माने जानिबा अपेक्षा तांकर अभ्यास एवं इंद्रिया शक्ति भोगलिप्सार वर्णना गाल्पिक एहिपरि भावरे देइथिले। टॉर्च मारी मृत्युंजय बाबू देखिले सान सान मुहटी मान मूसा मुह परी ना ना मणिषर मुह परी मणिष पिलार मुह परी माने मृत्युंजय बाबूंकर संवेदनशीलता ममत्व गोटाए पार्श्वरे सेई असहाय बादुड़ी मानंकर सेवा शुश्रूषा करिबा पाई बा जहाँ संभव से मानंक प्रति कर्तव्य करिबा पाई व्यक्ति भीतर थिबा सतदा विभक्त तार अस्तित्व तार चेतना मुख्यतः से दुई भागरे विभक्त गोटाए पक्षरे तार जान्तव पाशविक प्रवृत्ति एवं अन्य पाखरे से पाशविक प्रवृत्ति को अतिक्रम करी रूपांतरित करी मानविक प्रवृत्तिर अभ्युदय एई संभावनार मध्यवर्ती स्थलरे मृत्युंजय बाबू अटकी छंती तेणु सेई बादुड़ी मानंक भितरे से आविष्कार करुछंती मणिषर मुह सान सान मणिष पिलार मुह सेई परि त्रस्त विकल अनुजोग भरा चाहणी सान सान कानटी मान सान सान पाटी आउ दांत से माने दांत निकुटी चींची हेउछंती बाट छाडु नाहंती से माने आंटी धरिछंती जाबुडी धरिछंती डेणा हलचल करुछंती सान सान रक्ताक्त आउ भयार्त मुहटी मानंकु एपट सेपट बुलाउछंती दांत निकुटी चींची हेउछंती से माने जेपरी कांदुछंती अनुजोग करिछंती गाली दउछंती संपुछंती अभिशाप देउछंती रक्षा कर बोली डाक छाडुछंती से माने बोधे कौन सब कहुछंती ये होची एक उत्तीर्ण चेतनार सत्ता मृत्युंजय बाबूंक भितरे जिए सबु भितरे मानवीय सत्ता को आविष्कार करुछंती तेणु संवेदनशीलतारे जड़सड़ मृत्युंजय बाबू गोटाए पटे चाहुछंती जे एई असहाय बादुड़ी मानंक पाई कौन करा जाए पारिबो पुणी आउ गोटाए पटे अच्छी तांकर वर्ष वर्षर अभ्यास जिहा लालसा तांकर परिवार रो मोह तांकर झियर माछ खाइबार लोभ मेघाद्रुत आकाश बक्षकु मेघावृत आकाश बक्षकु चिरी दे पुनी थरे चाइंकिना बिजुड़ी मारिला मृत्युंजय बाबूंक देह हात अवसई आसिला बादुड़ी माने तांकु घेरी जाइछंती तांको साइकिल रो साइकिल तांकर पाद गोड़ छाती बेक मुंड चारियाडे बादुड़ी से माने चका भितरे पसी गोटे डेणारे चका
ଆଉ ଗୋଟାଏ ଡେଣାରେ ସାଇକେଲର ଫ୍ରେମ୍ ରଡ଼କୁ ଜାବୁଡ଼ି ଧରିଛନ୍ତି, ସାଇକେଲ ଗଡ଼ୁନାହିଁ। ମୃତ୍ୟୁଞ୍ଜୟ ବାବୁଙ୍କର ଦେହ ଶିଥିଳ ହୋଇ ଆସିଲା। ଏକ ଅବଶୀଳତାରେ ସେ ଜଡ଼ ପାଲଟିଗଲେ। ତାଙ୍କ ମନରେ ଖେଳିଗଲା ସେଇ ଚିତ୍ର, ଦାଉଦପୁର ଟ୍ରେନ୍ ଦୁର୍ଘଟଣା। ଅସଂଖ୍ୟ ଅସହାୟ ଆହତ ନିହତ ଯନ୍ତ୍ରଣା କାତର ଯାତ୍ରୀଙ୍କର ବିକଳ ବିଳାପ, ଆଖପାଖ ଗାଁମାନଙ୍କରୁ ଧାଇଁ ଆସି ବାକ୍ସଟି ମାନ, ବିଛଣାଟି ମାନ, ଘଣ୍ଟାଟି ମାନ, ଚୁଡ଼ି ଆଉ ଦୁଲ ଟ୍ରାଞ୍ଜିଷ୍ଟର ମାନ ଲୁଟି ନେଉଛନ୍ତି ସେହି ସବୁ ନିର୍ଦ୍ଦୟ ପଶୁ ମଣିଷମାନେ, ଯେଉଁମାନଙ୍କର ମୁହଁ ସବୁ ଲୋଭରେ ଲାଲ, ହିଂସ୍ରତାରେ ଯେଉଁମାନଙ୍କର ଆଖିର ଚାହାଣିରେ ନରକର ନିଆଁ ଜଳେ। କିନ୍ତୁ ସେ ନିଜେ ଓହ ଭଗବାନ, ଦ୍ୱିଧାଗ୍ରସ୍ତ ବ୍ୟକ୍ତିତ୍ୱ। ଆମେ ଏଠି ତାଙ୍କର ଦୁଇ ସ୍ପ୍ଲିଟ୍ ପର୍ସନାଲିଟି ଯେଉଁ କୁହାଯାଇପାରିବ, କିନ୍ତୁ ବ୍ୟକ୍ତିତ୍ୱର ଅନେକ ସତ୍ତା ଅଛି, ଅନେକ ଭୂମିକା ଅଛି, ଏବଂ ସେହି ଭିତରେ ବ୍ୟକ୍ତିତ୍ୱକୁ ଯଥାର୍ଥ ଜଣେ ବ୍ୟକ୍ତିକୁ ଚିହ୍ନିବା, ଆବିଷ୍କାର କରିବା ସମ୍ଭବ ହୁଏ ନାହିଁ। ସେଇଥିପାଇଁ ଅନେକ ଗଳ୍ପ ଅଛି, ନାଟକ ଅଛି, ଯେମିତି ଆମେ ମନେ ପକାଇ ପାରିବା ମନୋରଞ୍ଜନ ଦାସଙ୍କର ଅମୃତସ୍ୟ ପୁତ୍ର ନାଟକରେ ସ୍ୱାମୀ ସ୍ତ୍ରୀ ଗୋଟାଏ ଛାତ ତଳେ 30 ବର୍ଷ ରହିଲା ପରେ ମଧ୍ୟ ପରସ୍ପର ପାଇଁ ଅପରିଚିତ ହୋଇଯାଆନ୍ତି, ପରସ୍ପରକୁ ଜାଣିପାରନ୍ତି ନାହିଁ। ତାର କାରଣ ହେଉଛି ବ୍ୟକ୍ତିସତ୍ତାର ଏଇ ଜଟିଳତା। ତେବେ ତାଙ୍କ ଭିତରେ ଗୋଟାଏ ପଟେ ସେବା ଶୁଶ୍ରୂଷା କରିବାର ମନ, ଏବଂ ଅନ୍ୟପଟେ ସେ ଚାରିପଟର ଲୋକମାନଙ୍କର ମାନସିକତା, ଲୋଭ ଆସକ୍ତି, ଜିହା ଲାଳସାକୁ ତୃପ୍ତ କରିବାର ବ୍ୟାକୁଳତା ସେ ପ୍ରତ୍ୟକ୍ଷ କରୁଛନ୍ତି। ତେଣୁ ଏମିତି ଏକ ପରିସ୍ଥିତି ଭିତରେ ଗାଳ୍ପିକ ଉଲ୍ଲେଖ କରୁଛନ୍ତି, ମୃତ୍ୟୁଞ୍ଜୟ ବାବୁଙ୍କର ମୁଣ୍ଡ ବୁଲାଇ ଦେଲା, ତାଙ୍କ ଛାତି ରୁଦ୍ଧ ହୋଇଗଲା, ରୁନ୍ଧି ହୋଇଗଲା, ସେ ପାଟି କରି କାନ୍ଦିବାକୁ ବ୍ୟାକୁଳ ହେଲେ, ସେ ଭେଁ ଭେଁ ହେଇ ପାଟି କରି କାନ୍ଦି ଉଠିଲେ ଆକାଶକୁ ଚାହିଁ, ପିଲାଙ୍କ ଭଳି କାନ୍ଦି ଉଠିଲେ, ଆର୍ତ୍ତକଣ୍ଠରେ ବବାଳି ଛାଡ଼ିଲେ। ତାଙ୍କର ଏ ବବାଳି ଅନ୍ଧାର ସଙ୍ଗେ ମିଶି ଆକାଶ ଆଡ଼କୁ ପହଁରିଗଲା। ସେ ବିକଳ ହୋଇ ଡକା ପାରିଲେ, ହେ ଭଗବାନ, ହେ ତ୍ରିଲୋକେଶ, ହେ କରୁଣାସାଗର, ହେ କ୍ଷମାନିଧି, ହେ ଆର୍ତ୍ତତ୍ରାଣ। ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲ, ଗଜକୁ କୁମ୍ଭୀର କବଳରୁ ରକ୍ଷା କରିଥିଲ, ହରିଣୀକୁ ରକ୍ଷା କରିଥିଲ ବ୍ୟାଧ ହାତରୁ, ପ୍ରହ୍ଲାଦକୁ ତୋଳି ଧରିଥିଲ ଅଗ୍ନିକୁଣ୍ଡରୁ, ମୋତେ ଏଇ ନାରକୀୟ ଲୋଭ ହାତରୁ, ସେଇ ଝଡ଼ ତୋଫାନ ଆକ୍ରାନ୍ତ ମେଞ୍ଚା ମେଞ୍ଚା ଓଦାଳିଆ ଅନ୍ଧାର ଭିତରେ, ସେଇ ପାଶବିକ ହିଂସ୍ରତାର ଲୋଭାତୁର ପ୍ରମତ୍ତ ଅନ୍ଧାର ଭିତରେ, ସେଇ ଅସହାୟ ଅନ୍ଧ ମାଂସଳ ଲାଳସାର ବିଭତ୍ସ ଅନ୍ଧାର ଭିତରେ, ମୃତ୍ୟୁଞ୍ଜୟ ବାବୁଙ୍କର ସେଇ ମାନବ ଶିଶୁ ଆତ୍ମାଟିର ଆକୁଳ ପ୍ରାର୍ଥନା ଏକ ପବିତ୍ର କରୁଣାର କ୍ଷୀଣ ଶୁଭ୍ରଧାରାରେ କ୍ଷିପ୍ରତମ ଗତିରେ ବହି ଚାଲିଲା, ଛଳ ଛଳ ହୋଇ ସେଇ ପରମ କାରୁଣିକଙ୍କର ମହାକରୁଣାର ମହାସମୁଦ୍ର ଭିତରକୁ। ତାଙ୍କର ଏଇ ଅସହାୟ ପ୍ରାର୍ଥନା, ନିଜର ବ୍ୟକ୍ତିଗତ ଉତ୍ତୀର୍ଣ୍ଣ ହେବାର ଇଚ୍ଛା, ଏବଂ ଅନ୍ୟପଟେ ଏଇ ଅସହାୟ ବାଦୁଡ଼ିମାନଙ୍କୁ ରକ୍ଷା କରିବାର କଥା, କିନ୍ତୁ ଏତେ ସହଜରେ ସେ ନିଜକୁ ବଦଳେଇ ପାରିନାହାନ୍ତି। ସେଥିପାଇଁ ଗାଳ୍ପିକ ଉଲ୍ଲେଖ କରୁଛନ୍ତି, ମୃତ୍ୟୁଞ୍ଜୟ ବାବୁ ସେଇ ସ୍ରୋତରେ ଆପଣାକୁ ଭସାଇ ଦେଲେ, ଏବଂ ଶେଷ ପର୍ଯ୍ୟନ୍ତ ସେଇ ସ୍ରୋତରେ ଭାସି ଭାସି ପାରି ହୋଇଗଲେ। ସେଇ ନାରକୀୟ ବିଭତ୍ସ ହିଂସ୍ର ତାମସିକ ରାତିର ଘର ଲଳ ଜୁହା ଅନ୍ଧକାରକୁ, ସେଦିନ ଘରକୁ ଫେରିଆସି ମୃତ୍ୟୁଞ୍ଜୟ ବାବୁ ଦେଖିଲେ ପରିବାର ନିରାପଦରେ ଅଛି, କୁନା ଯଥା ସମୟରେ ଘରକୁ ଫେରିଆସିଛି। ମାତ୍ର ଏ କ'ଣ, ସାନ ଛେଳି ଛୁଆଟି ବାରଣ୍ଡାରେ ଠିଆ ହୋଇ କାକୁସ୍ଥ ହୋଇ ଥରୁଛି। କୁନା କହିଲା, ବାପା,
ତୋଫାନ ବେଳେ ତ ମା ଆଉ ଅନ୍ୟ ଛୁଆମାନେ ଦୌଡ଼ି ପଳାଇଲେ, ଏକୁଟିଆ ଏଣିକି ତେଣିକି ଚାହିଁ ବିକଳରେ କାନ୍ଦୁଥିଲା। ଧୂମାଳ ଯେମିତି ମାଡ଼ି ଆସିଲା, କୁଆଡ଼େ ଯାଇପାରିଲାନି। ମୁଁ ଆଣି ଘରେ ରଖିଛି, କାଲି ସକାଳେ ତା ମା ପାଖେ ଛାଡ଼ି ଦେଇ ଆସିବି। ଏଇ କାନଗୋଇ ବାବୁଙ୍କର ଛେଳିମ ବୋଲି କୁନା ଉଲ୍ଲେଖ କରିଛି। ତେବେ ତା ପୂର୍ବରୁ ଆମେ ଆଉ ଥରେ ମନେ ପକାଇବା, ଯେଉଁ ମୁହୂର୍ତ୍ତରେ ସେ ସାମ୍ନା କରିଥିଲେ ସେଇ ଅସହାୟ ବାଦୁଡ଼ିମାନଙ୍କୁ, ଯେଉଁଠି ସେ ପ୍ରତ୍ୟକ୍ଷ କରିଥିଲେ ଅନାୟାସରେ ମିଳୁଥିବା ମାଂସର କୁଦ, ମାଂସର ଖଣ୍ଡ, ମାଂସ ମେଞ୍ଚା ମେଞ୍ଚା ଲାଲ ଲାଲ ସ୍ନିଗ୍ଧ କମଳ ଉଷ୍ଣ ରକ୍ତଯୁକ୍ତ ମାଂସ। ସେହି ସମୟରେ ମୃତ୍ୟୁଞ୍ଜୟ ବାବୁଙ୍କର ପ୍ରତିକ୍ରିୟା ଥିଲା, ସମ୍ଭବତଃ ଏ ବାବଦରେ ମୁଁ ବିଶେଷ ଗୁରୁତ୍ୱ ଦେଇପାରିନଥିଲି। ମୃତ୍ୟୁଞ୍ଜୟ ବାବୁଙ୍କର ଶିରା ଓ ସ୍ନାୟୁଗୁଡ଼ିକ ଲୋଭରେ ଟଣକେଇ ଉଠିଲେ। ସେ ନିର୍ବିଚାରରେ ଗୋଟି ଗୋଟି କରି ବାଦୁଡ଼ି ତଳୁ ଉଠାଇ ବାସ୍କେଟରେ ପୁରାଇବାରେ ଲାଗିଲେ। ତାପରେ ମନ ଇଚ୍ଛା ପରିବା ବ୍ୟାଗରେ ଭର୍ତ୍ତି କରିଗଲେ। ଯେତେବେଳେ ସବୁ ପୂର୍ଣ୍ଣ ହୋଇଗଲା, ସେ ପରମ ତୃପ୍ତିରେ ତତ୍ପର ହୋଇ ଉଠିଲେ ଘରକୁ ଫେରିବା ଲାଗି। ଚତୁର୍ଦିଗରେ ବାଦୁଡ଼ି ସଂଗ୍ରହକାରୀମାନଙ୍କର ମହାଲ୍ଲାସପୂର୍ଣ୍ଣ ହର୍ଷ ଚିତ୍କାର ଓ ଲକ୍ଷ ଲକ୍ଷ ଆହତ ବାଦୁଡ଼ିଙ୍କର ଆର୍ତ୍ତ ମୁମୂର୍ଷୁ ଯନ୍ତ୍ରଣା ଜନିତ ବିଳାପ, ସେଠି ଛେଳିର ମେ ମେ ଆଉ ବାଘର ହେଣ୍ଟାଳ ସବୁ ମିଶି ଏକ କିମ୍ଭୂତ ଶବ୍ଦ ଆଉ ଦୃଶ୍ୟର ସମାହାର। ଇଏ ହେଉଛି ଆମର ଜୀବନ ଧାରଣ କରୁଥିବା, ଆତଜାତ ହେଉଥିବା ପୃଥିବୀର ଅବସ୍ଥା। ଆମେ ଏମିତି ଏକ ଚେତନା ଭିତରେ ଅଛେ ଯେଉଁଠି ଆମର ଇନ୍ଦ୍ରିୟ ଭୋଗର ତୃଷ୍ଣା ଅତ୍ୟନ୍ତ ପ୍ରବଳ। ତେଣୁ ମୃତ୍ୟୁଞ୍ଜୟ ବାବୁ ମଧ୍ୟ ସେଇ ଚେତନାର ଶିକାର ହୋଇଛନ୍ତି। ହିଂସ୍ର ଉଲ୍ଲାସରେ ଯେତେବେଳେ ସେ ତାଙ୍କର ବାସ୍କେଟ୍ ଏବଂ ବ୍ୟାଗ୍କୁ ଏଇ ମୃତ ବାଦୁଡ଼ିମାନଙ୍କର ଦ୍ୱାରା ଭର୍ତ୍ତି କରାହେଇଛି, ସେ ଘରକୁ ଫେରିବା ଲାଗି ଚଞ୍ଚଳ ବ୍ୟସ୍ତ ହୋଇ ଉଠିଛନ୍ତି, କିନ୍ତୁ ସାଇକେଲ ଗଡ଼ୁନାହିଁ। ମୃତ୍ୟୁଞ୍ଜୟ ବାବୁ ଦେଖିଲେ ବ୍ରେକ୍ ଠିକ୍ ଅଛି, ପ୍ୟାଡ଼େଲ ଠିକ୍ ଅଛି, କିନ୍ତୁ ସାଇକେଲ ଗଡ଼ୁନାହିଁ। ସାଇକେଲକୁ ଦୁଇଥର ଉପରକୁ ଟେକି ତଳେ କଚାଡ଼ି ଦେଲେ, ନା ତ ଠିକ୍ ଅଛି, ତେବେ କାହିଁକି ଖାଲି ଚିଁ ଚିଁ ଶବ୍ଦ, ଲକ୍ଷ ଲକ୍ଷ ଆହତ ମୁମୂର୍ଷୁ ଆର୍ତ୍ତ ବାଦୁଡ଼ିଙ୍କର ସାଲୁବାଲୁ କରୁଣ ବିଳାପ, ଚିଁ ଚିଁ, କିନ୍ତୁ ସାଇକେଲ ଗଡ଼ୁନାହିଁ କିଆଁ। ଏଇ ଯେ ତାଙ୍କର ହ୍ୟାଣ୍ଡେଲ ପ୍ୟାଡ଼େଲ କ୍ରାଙ୍କ ଦୁଇ ଚକା ଚାରିଆଡ଼େ ସେମାନେ ଘେରି ଯାଇଛନ୍ତି, ଜାବୁଡ଼ି ଧରିଛନ୍ତି, ଚିତ୍କାର କରୁଛନ୍ତି। ସେମାନଙ୍କର ସେଇ ପାତଳ ଚମର କୁଲା ପରି ଡେଣାମାନ ଆଉ ପ୍ରତି ପଗରେ ମାନେ ପ୍ରତି ପଦକ୍ଷେପରେ ସେହିସବୁ ତୀକ୍ଷ୍ଣ ନଖ, ସେମାନେ ଜାବୁଡ଼ି ଧରିଛନ୍ତି ମୃତ୍ୟୁଞ୍ଜୟ ବାବୁଙ୍କର ସାଇକେଲକୁ। ସେମାନେ ଛାଡ଼ୁନାହାନ୍ତି, ଚିଁ ଚିଁ କରୁଛନ୍ତି, ସେମାନେ ଘେରି ଯାଇଛନ୍ତି। ଅନ୍ଧାର, ବିଜୁଳି, ହିଂସ୍ର ପ୍ରମତ୍ତ କଳାହଳ ଆଉ ମୁମୂର୍ଷୁ ଯନ୍ତ୍ରଣାର ଚିତ୍କାର, ଚାରିଆଡ଼େ ତୋଫାନ ପର ଭୀତିପ୍ରଦ ସାଲୁବାଲୁ ପ୍ରତିକ୍ରିୟା। ମୃତ୍ୟୁଞ୍ଜୟ ବାବୁ ପାରୁ ପର୍ଯ୍ୟନ୍ତ ବାଦୁଡ଼ିମାନଙ୍କୁ ସାଇକେଲରୁ ଛଡ଼ାଇ ଲାଗିଲେ, ମାତ୍ର ଅସମ୍ଭବ। ସେମାନେ ଅଧିକ ଚିଁ ଚିଁ କଲେ, ପ୍ରାଣ ବିକଳରେ ଅଧିକ ଶକ୍ତିରେ ସେମାନେ ସାଇକେଲକୁ ଘେରିଗଲେ। ସେମାନେ ସ୍ୱୟଂ ମୃତ୍ୟୁଞ୍ଜୟ ବାବୁଙ୍କର ଦେହଯାକ ଘେରିଗଲେ। ତାପରେ ହିଁ ସେ ପ୍ରତ୍ୟକ୍ଷ କରିଛନ୍ତି ଏଇ ଯେଉଁ ଟର୍ଚ୍ଚ ମାରିକି ସାନ ସାନ ମୁହଁଟିମାନ, ଯେଉଁମାନଙ୍କୁ ଖାଦ୍ୟ ହିସାବରେ ସେ ବାସ୍କେଟରେ ଏବଂ ସାଇକେଲ ଯେଉଁ ବ୍ୟାଗରେ ତାଙ୍କର ଭର୍ତ୍ତି କରିଛନ୍ତି, ତାଙ୍କରି ଭିତରେ ସେ ମଣିଷ ବା ମାନବିକତାର ରୂପକୁ ପ୍ରତ୍ୟକ୍ଷ କରିଛନ୍ତି। ତେବେ ଯାହା ହଉ, ସେ ଯେତେବେଳେ ଘରକୁ ଫେରୁଛନ୍ତି, ଘରେ ଆସିକି ସେ ଦେଖୁଛନ୍ତି ଆଉ ଗୋଟାଏ ରକମର ଦୃଶ୍ୟ, ଏବଂ ସେଇ ଦୃଶ୍ୟ ଭିତରେ ତାଙ୍କର ଯେଉଁ ପୁଅ, ସେ ଗୋଟିଏ ଆହତ ଛେଳି ଛୁଆକୁ ଆଶ୍ରୟ ଦେଇଛି। ତା ପାଖରେ ଏମିତି ଏକ ପ୍ରକୃତିର ତାଣ୍ଡବ ଲୀଳା ଘଟିଥିବା ବେଳେ, ଯେତେବେଳେ ଇତର ପ୍ରାଣୀମାନେ ଅସହାୟ, ସେତେବେଳେ ସେଇ ଅସହାୟ ଛେଳି ଛୁଆକୁ ଆଶ୍ରୟ ଦେଇଛି, ସେବା କରିଛି, ଏବଂ ସେ ଜାଣିଛି ଏ ଛେଳି ଛୁଆର ମାଲିକ ହେଉଛନ୍ତି
କାନୁଗୋଇ ବାବୁ ଏବଂ ସକାଳ ହେଲେ ସେ ଛେଳିକୁ ତାଙ୍କ ଘରେ ଛାଡ଼ି ଦେଇ ଆସିବ। ମୃତ୍ୟୁଞ୍ଜୟ ବାବୁ ଘରେ ପହଞ୍ଚି ତାଙ୍କର ଏଇ ଯେଉଁ ପ୍ରାର୍ଥନା ଯେ ମଣିଷ ଚେତନାର ପରିବର୍ତ୍ତନ ହେଉ ରୂପାନ୍ତର ହେଉ ତାହା ହିଁ ହେଉଛି ଯଥାର୍ଥରେ ଅନ୍ଧରାତି ସୂର୍ଯ୍ୟ ଗଳ୍ପର ମୁଖ୍ୟ ବକ୍ତବ୍ୟ ମୁଖ୍ୟ ସାର ନିର୍ଯାସ। ତେଣୁ ସେ କୁନାକୁ ସ୍ନେହ ଆଦର କରିସାରିଲା ପରେ ଆଗକୁ ଯାଉଛନ୍ତି ଏବଂ ଦେଖୁଛନ୍ତି ଏଇ ସମୟରେ ତାଙ୍କର ଆଇଁଷ ଲୋଭୀ ହାଉଡ଼ି ବଡ଼ ଝିଅ କୁନି ଆସି କହିଲା ବାପା ଦେଖିବ ଆସ। ସେଠୁ ବାପା କହୁଛନ୍ତି କ'ଣ ଲୋମା ମାନେ ଏଇ ଝଡ଼ ସମୟରେ କ'ଣ ସେ ଦେଖିବେ ନା ଗୋଟାଏ ବାଦୁଡ଼ି ମାନେ ଏଇ ଝଡ଼ ସମୟରେ ମୃତ୍ୟୁଞ୍ଜୟ ବାବୁ ମାର୍କେଟରେ ଥିଲେ ଏବଂ ତାଙ୍କର ପରିବାର ଘରେ ଥିଲେ। ଏଠି ସେଇ ପରିବାରମାନଙ୍କ ଭିତରେ ଯେଉଁ ଅବଶିଷ୍ଟ ଯେଉଁ ତିନି ଜଣ ଚରିତ୍ର ଉପରେ ଗୁରୁତ୍ୱ ଦିଆହେଇଛି ତାଙ୍କର ପୁଅ ଝିଅ ଏବଂ ସ୍ତ୍ରୀ ସେମାନେ କିପରି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତାହା ହେଉଛି ସେଇ ଝଡ଼ର ଶିକାର ହେଇଥିବା ବାଦୁଡ଼ି ପ୍ରତି। ଝିଅ କହୁଛି ଯେ ତୋଫାନରେ କୁଆଡ଼ୁ ଉଡ଼ି ଆସି ଆମ ପିଣ୍ଡାରେ ପଡ଼ିଗଲା ତା ଡେଣା ଭାଙ୍ଗି ଯାଇଛି। ବୋଉ ସେଥିରେ ଆୟୋଡ଼ିନ୍ ତୁଳା ଲଗାଇ ଦେଇଛି। ମୁଁ ତାକୁ ଢାବଲ ଭିତରେ କନା ପକାଇ ଶୁଆଇ ଦେଇଛି। ତାକୁ ଦୁଧ ଦେଲି ଭାତ ଦେଲି କିନ୍ତୁ କିଛି ଖାଉନି ଅଲକ୍ଷଣା। ତେଣୁ ତାଙ୍କର ଝିଅର ଏଇ ବଡ଼ ଝିଅ କୁନିର ପ୍ରତିକ୍ରିୟା ଭିତରେ ଆମେ ଦେଖୁଛେ ଯଥାର୍ଥ ମାନବିକତାର ଯଥାର୍ଥ ମାତୃତ୍ୱର ସେବା କରିବାର ମନୋବୃତ୍ତିର ମମତା ଆଉ କରୁଣାର ଧାରା କିପରି ପ୍ରଚ୍ଛନ୍ନ ଭାବରେ ପ୍ରବାହିତ ହେଉଛି। କିନ୍ତୁ ମୃତ୍ୟୁଞ୍ଜୟ ବାବୁ ଏବେ ତାଙ୍କର ପୁଅ ଏବଂ ଝିଅଙ୍କ ପାଖରେ ନିଜକୁ ତୁଳନା କରୁଛନ୍ତି। ତାଙ୍କର ଜୁହା ଲାଳସା ତାଙ୍କର ଭୋଗ ଇଚ୍ଛା ତେଣୁ ତାଙ୍କର ଆଖି ଛଳ ଛଳ ହେଇ ଉଠିଲା। ସେ ପୁଅକୁ ଛାଡ଼ି ଝିଅକୁ ଆଲିଙ୍ଗନ କରି ଆର୍ଦ୍ର କଣ୍ଠରେ ପଚାରିଲେ ତମର ବୋଉ କାହିଁରେ କୁନା। ଗୁନା ବୋଉ ରୋଷେଇ ଘରୁ ଆସି ପହଞ୍ଚିଲେ। ସେ ତୋଫାନ ବେଳେ ତୁମେ କେଉଁଠି ଥିଲ? ବେଶ ନିରାପଦରେ ଥିଲି ଫଟୋ ଦୋକାନରେ। ସେଠୁ ତାଙ୍କ ସ୍ତ୍ରୀ କୁନା ବୋଉ କହୁଛି ହେ ଭଗବାନ ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ। ଯେଉଁ ପବନ ଯେଉଁ ଚଢ଼ି ଚଢ଼ି ଅର୍ଖିତଙ୍କୁ ଦୈବ ସାହା। ଅନ୍ୟ ପିଲାମାନେ ଆସି ବାପାମାନଙ୍କୁ ବାପାଙ୍କୁ ଘେରିଗଲେ। ପାରିବାରିକ କଳରବରେ ସେଇ ସାନ ମଣିନ ଘରଟି ମୁଖରିତ ହେଇଉଠିଲା। ମୃତ୍ୟୁଞ୍ଜୟ ବାବୁ ସେଇ ନିରୀହ ନିଷ୍ପାପ କଲ୍ୟାଣପୂର୍ଣ୍ଣ କାରୁଣିକ ଦରିଦ୍ର ପରିବାରଟିକୁ କୁଣ୍ଢାଇ ଧରି ମହାନନ୍ଦରେ ଉଲ୍ଲସିତ ହୋଇଉଠିଲେ। ତାଙ୍କ ମନରେ କେମିତି ଗୋଟେ ଆସ୍ଥା ଆସିଗଲା, ବିଶ୍ୱାସ ଆସିଗଲା, ଏ ପୃଥିବୀ ନିଶ୍ଚେ ବଦଳିବ, ଏ ଦାରିଦ୍ର୍ୟ ନିଶ୍ଚେ ଅପସରିଯିବ। ମଣିଷ ନୁହଁ, ତା ଭିତରର ସୁପ୍ତ ମନୁଷ୍ୟତା ହିଁ ଦିନେ ଏ ପୃଥିବୀକୁ ରକ୍ଷା କରିବ, ଡେରି ହେଉ ଯେତେ ଡେରି ହେଉ ପଛେ। ତେଣୁ ଗଳ୍ପରେ ଯଦି ମୃତ୍ୟୁଞ୍ଜୟ ବାବୁ ଅତୀତର ପାଶବିକତାର ଜାନ୍ତବ କ୍ଷୁଧାର ଲୋଭର ମୋହର ପ୍ରତିନିଧିତ୍ୱ କରୁଥାନ୍ତି, ତାଙ୍କର ଉତ୍ତର ପୁରୁଷ କୁନା ଏବଂ କୁନି ଯେଉଁମାନେ ପୂର୍ବରୁ ବିପ୍ଳବ କରିବେ ବୋଲି ତାଙ୍କର ସହଯାତ୍ରୀ ବନ୍ଧୁଙ୍କୁ ସେ ଉତ୍ତରରେ ଦେଇଛନ୍ତି, ଏଠି କିନ୍ତୁ ସେଇ କୁନା କୁନିଙ୍କ ଭିତରେ ମାନବିକତାର ଯେଉଁ ସ୍ଫୁରଣ ଘଟିଛି ସେବା ଶୁଶ୍ରୂଷା କରି ଗୋଟିଏ ଆହତ ବାଦୁଡ଼ି ହେଉ କିମ୍ବା ଛେଳି ଛୁଆକୁ ହେଉ ସେମାନେ ଯେପରି ଆଦର ଯତ୍ନ କରିଛନ୍ତି ତାହା ହିଁ ହେଉଛି ଏଇ ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ମୁଖ୍ୟ ପ୍ରତିପାଦ୍ୟ। ଅର୍ଥାତ୍ ମଣିଷ ଏଇ ସ୍ଥିତାବସ୍ଥାକୁ ତା ଭିତରର ଲୋଭକୁ କ୍ଷୁଧାକୁ ଦିନେ ନା ଦିନେ ଅତିକ୍ରମ କରିଯିବ, ଉତ୍ତୀର୍ଣ୍ଣ ହେଇଯିବ। ପ୍ରସଙ୍ଗକ୍ରମେ ଆମେ ଶ୍ରୀଅରବିନ୍ଦଙ୍କର
ମହାକାବ୍ୟ ସାବିତ୍ରୀର କଥା ମଧ୍ୟ ମନେ ପକାଇ ପାରିବା, ଯେଉଁଠି ସେ ଏକ ଆଶୀର୍ବାଦ ଓ ପ୍ରତିଶ୍ରୁତି ଦେଇ ଉଲ୍ଲେଖ କରିଛନ୍ତି ସାବିତ୍ରୀ ଓ ସତ୍ୟବାନ ଉଭୟଙ୍କୁ ପୃଥିବୀ ପାଇଁ ସେ ପ୍ରେରଣ କରୁଛନ୍ତି, ଏବଂ ଯେଉଁଠି ଆମ ଭିତରେ ଦିବ୍ୟ ଚେତନାର ସ୍ଫୁରଣ ପାଇଁ ସମ୍ଭାବନା ସବୁ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି, ଆମେ କିନ୍ତୁ ତା ପ୍ରତି ଦୃଷ୍ଟି ନିକ୍ଷେପ କରୁନାହୁଁ। ଯେଉଁଠି ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି ତାଙ୍କର ସାବିତ୍ରୀ ପୁସ୍ତକରେ, ଦି ସୁପରମ୍ୟାନ୍ ସେଲ୍ ୱେକ୍ ଇନ୍ ମୋର୍ଟାଲ୍ ମ୍ୟାନ୍ ଆଣ୍ଡ ମ୍ୟାନିଫେଷ୍ଟ ଦି ହିଡ଼େନ୍ ଡେମିଗଡ୍ ଅଲ୍ ଦେନ୍ ସେଲ୍ ଚେଞ୍ଜ ଏ ମେଜିକ୍ ଅର୍ଡ଼ର କମ୍ ଓଭର ଟପିଙ୍ଗ ଦିସ୍ ମେକାନିକାଲ୍ ୟୁନିଭର୍ସ ଏ ମାଇଟିୟର ରେସ୍ ସେଲ୍ ଇନହେବିଟ୍ ଦି ମୋର୍ଟାଲ୍ସ ୱାର୍ଲ୍ଡ ଦି ସ୍ପିରିଟ୍ ସେଲ୍ ଲୁକ୍ ଆଉଟ୍ ଥ୍ରୋ ମେଟର୍ସ ଗେଜ୍ ଆଣ୍ଡ ମେଟର୍ ସେଲ୍ ରିଭିଲ୍ ଦି ସ୍ପିରିଟ୍ ଫେସ୍ ନେଚର୍ ସେଲ୍ ଲିଭ୍ ଟୁ ମ୍ୟାନିଫେଷ୍ଟ ସିକ୍ରେଟ୍ ଗଡ଼୍ ଦି ସ୍ପିରିଟ୍ ସେଲ୍ ଟେକ୍ ଅପ୍ ଦି ହ୍ୟୁମେନ୍ ପ୍ଲେ ଦିସ୍ ଆର୍ଥଲି ଲାଇଫ୍ ବିକେମ୍ ଦି ଲାଇଫ୍ ଡିଭାଇନ୍ କାଣ୍ଟ ୱାନ୍ ବୁକ୍ 11। ଅର୍ଥାତ୍ ଏହି ମରଣଶୀଳ ମଣିଷ ଭିତରେ ଜାଗି ଉଠିବ ଅତିମାନବ ଏବଂ ପ୍ରକାଶ କରିବ ତାର ଅନ୍ତରରେ ଲୁଚି ରହିଥିବା ସେହି ସାନ ଈଶ୍ୱରଙ୍କୁ। ତାପରେ ସବୁକିଛିର ପରିବର୍ତ୍ତନ ଘଟିଯିବ, ଆସିଯିବ ଏକ ଐନ୍ଦ୍ରଜାଲିକ ଶୃଙ୍ଖଳା, ଆଉ ରହିବ ନାହିଁ ଏହି ଯାନ୍ତ୍ରିକ ପୃଥିବୀର ବିଧାନ ଓ ନୀତି ସବୁ। ଏହି ନଶ୍ୱର ପୃଥିବୀର ଶାସକ ହେବେ ଏକ ଶକ୍ତିଶାଳୀ ମହିମାବନ୍ତ ଅତି ମାନବ ଜାତି। ଜଡ଼ ଭିତରେ ଆତ୍ମାର ଦୃଷ୍ଟି ଖୋଲିଯିବ ଏବଂ ଆତ୍ମାର ମୁଖମଣ୍ଡଳ ଫୁଟି ଉଠିବ ଜଡ଼ ଭିତରେ। ପ୍ରକୃତି ବଞ୍ଚି ରହିବ ସେହି ଗୋପନ ଈଶ୍ୱରଙ୍କୁ ପ୍ରକାଶିବାକୁ। ମଣିଷର ଲୀଳାଖେଳା କରିବେ ସ୍ୱୟଂ ଆତ୍ମା, ଏବଂ ଏହି ମର୍ତ୍ତ୍ୟ ଜୀବନ ପରିଣତ ହେବ ଏକ ଦିବ୍ୟ ଜୀବନର ଧାରାରେ। ତେଣୁ ଶ୍ରୀ ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଦ୍ୱାରା ପ୍ରଭାବିତ, ମହାପାତ୍ର ନୀଳମଣି ସାହୁ ଏଇ ଗଳ୍ପରେ, ଅନ୍ଧରାତିର ସୂର୍ଯ୍ୟ ଗଳ୍ପରେ, କିମ୍ବା ତାଙ୍କର ଆହୁରି ଗଳ୍ପ ଅଛି, ଯେପରି କପୋତ ପକ୍ଷୀ ଗୁରୁମର ଗଳ୍ପରେ ମଧ୍ୟ ମଣିଷ ଭିତରେ ଥିବା ଏଇ ଯେଉଁ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ହେଉଛି ସମାଜ ମଣିଷ ସହିତ ବ୍ୟକ୍ତି ମଣିଷର ଦ୍ୱନ୍ଦ୍ୱ, ତାକୁ ଚମତ୍କାର ଭାବରେ ସେ ଉଦ୍ଧୃତ କରିଛନ୍ତି। ଏବଂ ଏହି ଦ୍ୱନ୍ଦ୍ୱ ପୁଣି ପାର୍ଥିବ ଚେତନା ସହିତ ଅପାର୍ଥିବର, ଆମେ କଥାକୁ ଆହୁରି ଆକୁ ଆଣିକି କହିପାରିବା ପଶୁତ୍ୱ ସହିତ ମାନବିକତାର ଦ୍ୱନ୍ଦ୍ୱ। ଏହି ଅନ୍ଧରାତିର ଯେଉଁ ସୂର୍ଯ୍ୟ କ୍ଷୁଦ୍ର ଗଳ୍ପଟି ଭିତରେ ଏହି ଆଧ୍ୟାତ୍ମିକ ଆସ୍ପୃହା ଆହୁରି ଅଧିକ ତୀବ୍ର। ଅନ୍ୟ ଗଳ୍ପ ମଧ୍ୟ ଅଛି, ଏବଂ ଏହି ଗଳ୍ପରେ କଥାକାର ବା ବ୍ୟକ୍ତି ମଣିଷ ମୃତ୍ୟୁଞ୍ଜୟ ବାବୁଙ୍କ ଭଳିଆ, ଯେପରି ଏକ ଉଦ୍ଦୀପିତ ଆତ୍ମ ମଣିଷର ଦ୍ୱନ୍ଦ୍ୱହୀନ ସ୍ତ୍ରୀରେ ଏହି ଗଳ୍ପମାନଙ୍କରୁ, ଯେପରି କପୋତ ପକ୍ଷୀ ଗୁରୁମର ଗଳ୍ପର ନାୟକ ତୀର୍ଥବାସୀ ବାବୁ ଜଗନ୍ନାଥ ସଡ଼କ ଉପରକୁ ଉଠି ମୋକ୍ଷ ପଥରେ ପରମ ଉତ୍ସାହ ହେଲେ, ଆଖି ଆଗରେ ନୀଳଚକ୍ର ଉପରେ ଫରଫର ହୋଇ ଉଡ଼ୁଛି ଅଧମ ଉଦ୍ଧାରଣ ବାନା, ବନ୍ଦୀଶାଳାରୁ ଛୁଟିଲା ପରି ତାକୁ ଧ୍ୟାନ କରି ତୀର୍ଥବାସୀ ବାବୁ ଆଗେଇଲେ। ସେହିପରି ପାର୍ଥିବ କରୁଣା ଓ ଆଧ୍ୟାତ୍ମିକ ଆନନ୍ଦ ମଧ୍ୟରେ ଦେଖାଇ ଦିଆଯାଇଛି ଦ୍ୱନ୍ଦ୍ୱ। ତୀର୍ଥବାସୀ ବାବୁ ଏକ ପରାଜିତ ବ୍ୟକ୍ତିତ୍ୱର ଅଧିକାରୀ ନୁହନ୍ତି, ସାମାଜିକ କ୍ଷେତ୍ରରେ ତାଙ୍କର କୌଣସି ଅଭାବ ନାହିଁ, ତଥାପି ତାଙ୍କର ଆତ୍ମ ମଣିଷ ଅଧ୍ୟାତ୍ମ ଆନନ୍ଦ ପାଇଁ ବ୍ୟଗ୍ର ହୋଇ ଉଠିଛି। ଭାଗବତ ବୋଧରେ ତାଙ୍କର ଅନ୍ତରାତ୍ମା ହୋଇଛି ଉଦ୍ବୁଦ୍ଧ, ପତ୍ନୀ ତାଙ୍କର ପାର୍ଥିବ ଭୋଗ ଭିତରେ ନିମଜ୍ଜିତା, ମାତ୍ର ତାଙ୍କର ଆତ୍ମା ସେହି ଚିଦାନନ୍ଦମୟ ଅପାର୍ଥିବ ସ୍ତରରେ ଅବସ୍ଥାନ କରି ଏକ ଅପୂର୍ବ ଆନନ୍ଦ ପୁଲକାନୁଭୂତିରେ ସେ ନିମଗ୍ନ ହୋଇଯାଇଥିଲେ।
तीर्थवासी बाबू लाभ करिसंती अध्यात्म आनंद। अध्यात्म आनंदर शीर्ष स्तर रे थाई से जेतेबेले पार्थिव जंत्रणा विधुर पत्नी को देखिसंती सेतेबेले तांकर चैत्य पुरुष धाई आसी पत्नी को भागवत बोधरे उद्बुद्ध करिबा पई। समाज मनीषरु जो आत्म मनीषर सृष्टि होता से पुणी समाज मनीष स्तर को अवतरण कर आसला। ठीक महाभारत युधिष्ठिर व्यतीत अन्यान्य पांडव मानंक परी गाल्पिक महापात्र नीलमणि साहू बोध हुए ओडिया गल्प साहित्य रे सबुठारु बेसी अध्यात्म सचेतनशील कथाकार बोली आलोचक डॉक्टर वैष्णव चरण सामल उल्लेख करिसंती। जेपरी सुनंतु सर्वे अमृतस्य पुत्रार गल्परे से घोषणा करिसंती उद्दात्त कंठरे एई मधुमय संसार तुमर तुम्भे माने ए संसाररु अमृत लुंठन करी भोग कर। सेहीपरी आमर एई अंधरातिर सूर्य गल्प पुस्तक प्राय अधिकांश गल्परे अध्यात्म भावना को प्रकाश करिबाकु से सक्षम होइछंती। समस्त कृत्रिमता पाशविकता और वैज्ञानिक वास्तवता को दूरे दे अंतर दिव्य भावरे बालमुकुंद बाबू उद्बुद्ध हो उठी रानुओपाठारु पुषी पर्यंत गल्परे एवं ए चेतनारे जीवन आउ मृत्यु एकाकार आलुओ अंधकार एकाकार अस्ति नास्ति एकाकार एठी समस्ते अछंती मात्र समस्तंकु धरी पहरी चली एक जाग्रत चेतना से किछि धरे नहीं से किछि छाड़े नहीं पुनी सबु धरे ओ सबु छाड़े। सेहीपरी उपकारी काल कालस्य कारुण्यम अंधरातिर सूर्य जोटा आम आलोचना करुथिले सती बर मु तुम्भे ओ सेमाने ए समस्त गल्परे ए आध्यात्म चेतनार यथार्थ प्रतिफलन घटी विशेष करी जेतेबेले अंधरातिर सूर्य रे उल्लेख करुछंती पृथ्वी को अतिमानव शक्ति ओल्हेई आसिलाणी अथच साधारण मनीष पशु भली से दिनहीन स्थूल आवेदनर दास होई रहीछि आश्चर्य आउ शोचनीय। ए द्वंद्वर समस्त परिसमाप्ति घटी सेतिकी बेले से सिद्धांत रे पहुंचिछंती निश्चय माने पृथ्वी निश्चय बदलिबो एवं एठी समाज मनीषर आउ गोटे रूप तांको परिवार भितरे कुनाकुनी मानंक पाखरे तांको भितरे जो मानविकतार स्फुरण घटी सेठ से निसंदेह हेई उठुछंती जे मनीष बदलिबो ए दारिद्र निश्चय अपसरी जीव मनीष कुह ता भितर सुप्त मनुष्यता ही दिने ए पृथ्वी को रक्षा करिबो बोली से 162 पृष्ठारे अंधरातिर सूर्य गल्परे उल्लेख करुछंती। से सुप्त मनुष्यता अध्यात्म चेतना सम्भूत मानववादी चिंताधारा रे जेतेबेले अनुप्राणित हो उठिबो सेतिकी बेले मनुष्यर सकल अहंकार सकल स्वार्थ ओ पैसाचिक प्रवृत्ति हेबो अवसान एवं सेतिकी बेले शिल्पीर आत्ममनीष चित्कार करी उठिबो जहा मु तुम्भे ओ सेमाने गल्परे प्रतिफलित होइछि। ए पृथ्वी जलुची हुत हुत है किए अछ हे रक्षा कर ए फूलटी को रक्षा कर ए चढ़ेटी को रक्षा कर आमर एई शेष संभावनाटी को। कथाकार महापात्र नीलमणि साहू जड़वादी मनीष को बारंबार चेताई देछंती जड़वादर ऊर्ध्वरे थिबा अध्यात्मवादर महत्व सम्बन्धरे तांकर गल्प गुड़िकर चरित्र माने पराहत व्यक्तित्व नहीं अध्यात्म सत्तारे आश्रय नहीं नहांती बरं स्वतस्फूर्त भागवत बोधरे उद्बुद्ध ही अछंती। तेणु एक संकल्प युक्त सचेतन प्रयास समर्पणर से परम शक्तिमानंक पाखरे एवं जो मुहूर्त से निजकु समर्पी देव से मुहूर्त ही उत्तरणर गोटाए सोपान से आरोहण करिब। तेणु अंधकार भितरे सूर्यर संभावना निसंदेह भावरे अच्छी सेथिपाई परम सत्तांकर करुणा एवं
ଆମର୍ ସମ୍ପୂର୍ଣ୍ଣ ସମର୍ପଣର ପ୍ରୟୋଜନ ଆବଶ୍ୟକ। ଅନ୍ଧରାତିର ସୂର୍ଯ୍ୟ ଗଳ୍ପର ପ୍ରାୟତଃ କଥା ନକର ଆଲୋଚନା ସରିଲା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।